माय गॉड सिद भाई ये कौन अरे तो पिले दिन हमें डिसाइड करथले ना तो बाहागर बेल को तते जति की वॉइस होइथिबो हम तते सेति केटा गिफ्ट आ अन्य मन को पई भी अछि ए खुशी रो अवसर रे समस्त को गिफ्ट पाइबा होता थैंक यू पिपई गिफ्ट मामला रे ना तमे पूरा बेस्ट ଏବେ ତ ଖାଲି ମୁଁ ତମଠାରୁ ଏତିକି ଚାହୁଁଛି ଯେ ମୋ ପୁଅ ସହିତ ମୋର ଥରେ ଦେଖା କରେଇ ଦିଅ ଠିକ୍ ଅଛି ଆଜି ସନ୍ଧ୍ୟାବେଳେ ମୁଁ ମନ୍ଦିରକୁ ଆସିବି ମୁଁ ଗେଲୁକୁ ବି ସାଙ୍ଗରେ ନେଇକି ଆସିବି ଆପଣ ସେଇଠିକୁ ଆସନ୍ତୁ ମୁଁ ଆପଣଙ୍କୁ ଦେଖା କରେଇଦେବି ଯଦି ସେ ସତରେ ଆର୍ଯ୍ୟନର ମା ହେଇଥାନ୍ତି ତାହେଲେ ସେ କ'ଣ ମୁଁ ଗେଲୁକୁ ମୋଠୁ ଛଡ଼େଇ ନେବେ ନା ନା ମୁଁ ଗେଲୁକୁ ଛାଡ଼ି ମୁଁ ରହିପାରିବିନି ନାନୀ ତୁ ଏତେ କ'ଣ ଭାବୁଛୁ ଗେଲୁ ତତେ ଯଦି କେବେ କିଏ ମୋ ପାଖରୁ ନେଇଯାଏ ତାହେଲେ ଜଙ୍ଗଲ ବି ତତେ ଛାଡ଼ି ରହିପାରିବେନି ଗେଲୁ ହେଲେ ମୁଁ ତାଙ୍କୁ କେମିତି କହିବି ଯେ ଗେଲୁକୁ ଏବେ ତାଙ୍କ ମା ନବା ପାଇଁ ଆସିଛନ୍ତି ବୋଲି ବିନା ପ୍ରମାଣରେ ଏତେ ବଡ଼ ଦୋଷ ତୁ ମୋ ଉପରେ ଲଗାଇବାକୁ ସାହସ କେମିତି କଲୁ ଆଗେ ପ୍ରମାଣ ନେଇକି ଆସ ତାପରେ ଯାହା କହିବା କଥା କହିବୁ ଶାରଦା ସାମନ୍ତ ରାୟ ପାଖରେ ତୋର ଅଯଥା ପ୍ରଶ୍ନର ଉତ୍ତର ଦେବା ପାଇଁ ସମୟ ନାହିଁ ଆଉ ହଁ ତୁ ସରପଞ୍ଚର ଭଉଣୀ ବୋଲି ମତେ ଅର୍ଡର ଦେବୁ ତମ ପାଖରେ ମୋ ପ୍ରଶ୍ନର ଉତ୍ତର ହୁଏ ତ ଏବେ ନଥାଇପାରେ ହେଲେ ପୋଲିସ ଯେତେବେଳେ ତମକୁ ପ୍ରଶ୍ନ କରିବ ସେତେବେଳେ ତମକୁ ତ ଉତ୍ତର ଦେବାକୁ ହିଁ ପଡ଼ିବ ନା ଚାଲ ମୋ ସାଙ୍ଗରେ ତୋର ଏତେ ସାହସ କୃଷ୍ଣାର ଭାଇ କ୍ରିଷ୍ଣା ସିଂ ଦେଓ ଏପର୍ଯ୍ୟନ୍ତ ବଞ୍ଚିଛି ଆପଣ ତା ଉପରକୁ ହାତ ଉଠାଇ ପାରିବେ ନାହିଁ ସେ ଆପଣଙ୍କୁ ମୁହଁ ଉପରେ ପଚାରିଲା ଆପଣ ତାଙ୍କୁ ମୁହଁରେ ଜବାବ ଦିଅନ୍ତୁ ହାତରେ ଜବାବ ଦେବାର କୌଣସି ଆବଶ୍ୟକତା ନାହିଁ